ଦେଶ ବିଦେଶରେ ନୂତନ ପୁରାତନ ମୁଦ୍ରା ଓ ତା ସହିତ ଦେଶମାନଙ୍କରେ ପ୍ରଚଳିତ ଥିବା ନୋଟ୍ 100 କି 200 ନୁହେଁ 5000ରୁ ଅଧିକ ମୁଦ୍ରା ଓ ନୋଟ୍ ରହିଛି। ଏସବୁକୁ ସଂଗ୍ରହ କରିବାରେ ସକ୍ଷମ ହୋଇଛନ୍ତି ଗଞ୍ଜାମ ଭଞ୍ଜନଗର ସହରରେ ରହୁଥିବା ଏସ୍ ବାଲାଜୀ ସୁବୁଦ୍ଧି। ସେ ପଇସାରେ ଜଣେ ବ୍ୟବସାୟୀ, ସହରର ମୁଖ୍ୟ ରାସ୍ତାରେ କଲର ଦୋକାନ ରହିଛି। ସେ ନିଜ ବ୍ୟବସାୟ କରିବା ସହିତ ମୁଦ୍ରା ଓ ନୋଟ୍ ସଂଗ୍ରହ ପାଇଁ ସମୟ ବାହାର କରନ୍ତି। ସେ ଛାତ୍ର ଜୀବନରେ ମୁଦ୍ରା ସଂଗ୍ରହ କରି ରଖିବା ପ୍ରତି ଆଗ୍ରହ ଆଜିକୁ ପାଖାପାଖି 30 ବର୍ଷ ହେଲା 5000ରୁ ଅଧିକ ନୂତନ ଓ ପୁରାତନ ମୁଦ୍ରା ନୋଟ୍ ସଂଗ୍ରହ କରିପାରିଛନ୍ତି। ଆଗକୁ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ବିଜନେସ୍ ପରେ ଯେତେବେଳେ ଖାଲି ଟାଇମ୍ ମିଳେ ସେ ଟାଇମ୍ରେ, ନହେଲେ ବାହାରକୁ ଯେତେବେଳେ ବୁଲିବାକୁ ଯାଏ ସେ ଟାଇମ୍ରେ ଏସବୁ କାମ କରେ। କଏନ୍ କଲେକ୍ସନ୍ କେଉଁଠି ଦେଖିଲି ଜଣେ ବିଦେଶୀ ଆସିଛନ୍ତି, ତାଙ୍କ ସହିତ କଥା ହେଇ ତାଙ୍କଠୁ କଏନ୍ ମୁଁ ଆଣେ, ମୁଁ ତାଙ୍କୁ କଏନ୍ ଦେଇଦିଏ, ଏକ୍ସଚେଞ୍ଜ କରେ। ମୁଁ ସେଠି ଅଛି ତ ବହୁତ, ସବୁ କଣ୍ଟ୍ରିର, ୱାର୍ଲଡ଼ରେ ଯେତିକି କଣ୍ଟ୍ରି ଅଛି ସବୁ ଯାର କଲେକ୍ସନ୍ କରିବାର ମୁଁ ରହିବି। ଏତେ ପୁରୁଣା ଆଉ ଏତେ କଲେକ୍ସନ୍ ହବ ବୋଲି ମୁଁ ଆଶା କରିନଥିଲି, କିନ୍ତୁ ସାଙ୍ଗସାଥିମାନଙ୍କର ସହଯୋଗରେ ମୁଁ ଏସବୁ ଚାଲିଛି। ସବୁ କଣ୍ଟ୍ରି, ହୋଲ୍ ୱାର୍ଲଡ଼ର ସବୁ କରେନ୍ସି ରଖିବି, ଗ୍ରୀନ୍ ଲିମ୍କା ଉପରେ ନାଁ ଆସିବା ପାଇଁ। କେବଳ ଯେ ମୁଦ୍ରା ସଂଗ୍ରହ କରି ରଖିବା ତାହା ନୁହେଁ, ସେ ଚାଉଳରେ ନାଁ ଲେଖିପାରନ୍ତି, ଏମିତିକି ଗୋଟିଏ ଚାଉଳରେ 36 ଅକ୍ଷର ଲେଖିପାରନ୍ତି। ଚାଉଳରେ ସାଙ୍ଗସାଥୀଙ୍କ ନାମ ଲେଖି ଚାବିରିଙ୍ଗ ବନାଇ ଉପହାର ସ୍ୱରୂପ ଛୋଟବେଳୁ ହିଁ ଭାରତରେ ପ୍ରଚଳିତ ଥିବା ମୁଦ୍ରା ଯେପରିକି ଅଣା କଣା ପଇସା, ପୁରୁଣା ଟଙ୍କା ସଂଗ୍ରହ କରି ରଖିବା ଆରମ୍ଭ କରିବା ପରେ ଥାଇଲାଣ୍ଡ, ମାଲେସିଆ, ୟୁକେ, ଚାଇନା, ସାଉଦି ଆରବ, ଭୁଟାନ ଭଳି 50ରୁ ଅଧିକ ଦେଶର ନୋଟ୍ ସଂଗ୍ରହ କରି ରଖିଥିବା ତାଙ୍କର ପଡ଼ୋଶୀମାନେ କହିଛନ୍ତି। ଏହି ପୁରୁଣା ଦେଶ ବିଦେଶର ମୁଦ୍ରାଗୁଡ଼ିକୁ ଏତେ ସଂଖ୍ୟାରେ ଦେଖିବା ପରେ ଖୁସି ଅନୁଭବ କରିଥିବା କହିଛନ୍ତି ପଡ଼ୋଶୀ। ଆମେ ବି ଏତେ ଜିନିଷ ତା ପାଖରେ ଅଛି ଆମେ ବି ଜାଣିନଥିଲୁ, କିନ୍ତୁ ଏବେ ଏସବୁ ଦେଖିକି ଆମେ ଜାଣିଥିଲୁ, ହଁ କଲେକ୍ସନ୍ କରୁଛୁ, କମ୍ ଥିବ ଭାବିଥିଲୁ, କିନ୍ତୁ ବହୁତ ଦେଖିକି ଯେଉଁ 2000 କଏନ୍ସ ଦେଖିକିରି ଆମକୁ ବି ନିଜକୁ ଗୋଟିଏ ଏକ୍ସଟ୍ରାଅର୍ଡିନାରୀ ଲାଗୁଛି। 30-40 କଣ୍ଟ୍ରିରେ ଅଛି, ମୁଁ ଦେଖିଲି USA, UK, ଇଣ୍ଡିଆ, ପାକିସ୍ତାନ, ନେପାଳ, ଆଉ ଇଣ୍ଡିଆର ସବୁ ଭେରାଇଟି। ଇଣ୍ଡିଆରେ ବି ବହୁତ ପୁରୁଣା ଲୋଡ଼୍ ବି ଆମ ପାଖରେ ଯେଉଁଟା ଆମେ ଦେଖିନଥିଲୁ ତା ପାଖରେ ବି କ୍ୱାଲିଟି କରି ରଖିଛି। ଦେଖନ୍ତୁ ଆଜିକାଲି ସମସ୍ତେ ଏଇ ଜିନିଷ ଗୁଡ଼ାକ କରନ୍ତିନି, ଯିଏ ଯାହାର ବିଜନେସ୍, ଯିଏ ଯାହାର ଲାଇଫ୍ ଇଏରେ ଏକା ରହିଯାଆନ୍ତି, ଏକ୍ସଟ୍ରା କ'ଣ ଜିନିଷ ଜାଣିବା ପାଇଁ କି କାହାର ଆଗ୍ରହ ଆଉ ନାହିଁ, ଆଜିକାଲି କାହାକୁ ସମୟ ବି ନାହିଁ ସେ ଜିନିଷ। ଇଏ ଯେଉଁ ନିଜେ ସମୟ ଗୋଟେ ବାହାର କରିକି, ବାଲାଜୀ ଯେଉଁ ସମୟଟା ବାହାର କରିକି ସେ ସବୁ ଜିନିଷ ଇଣ୍ଟରେଷ୍ଟ ନେଇକି ସବୁ ବାହାର ଦେଶରୁ ହଉ କଏନ୍ ଗୁଡ଼ାକ ସଂଗ୍ରହ କରି ଖୋଜିକି ବାହାର କରୁଛନ୍ତି, ସବୁ କଲେକ୍ସନ୍ ବି କରିକି ରଖିଛନ୍ତି, ଆପଣମାନେ ଚାହିଁଲେ ବି ସବୁ ତ ଦେଖିଥିବେ ବି। ବିଭିନ୍ନ ଦେଶର ମୁଦ୍ରା ଓ କଏନ୍ ଏବଂ ନୋଟ୍ ସଂଗ୍ରହ କରିବା ସହିତ ବହୁତ ପୁରୁଣା ମୁଦ୍ରା ସଂଗ୍ରହ କରି ରଖିଛନ୍ତି। ଏହା ସହିତ ଛୋଟ ଚାଉଳରେ 36 ପର୍ଯ୍ୟନ୍ତ ଅକ୍ଷର ଲେଖିପାରୁଛନ୍ତି ଏବଂ ସେହି ଅକ୍ଷରକୁ ସୁସଜ୍ଜିତ ଭାବେ ସଜାଇ ଗିଫ୍ଟ ଆକାରରେ ପ୍ରଦାନ କରୁଛନ୍ତି। ସତରେ ଏହି ନିଆରା ନିଶା ଦେଖିବାକୁ ମିଳିଛି ଭଞ୍ଜନଗର ଅଞ୍ଚଳରେ ଏବଂ ଏଇଥିପାଇଁ ସେ ସାଙ୍ଗମାନଙ୍କର ଅତି ପ୍ରିୟ ଭାଜନ ମଧ୍ୟ ହୋଇପାରିଛନ୍ତି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।